ଶାଲିନୀ ଏଠି ସକାଳୁ ସକାଳୁ ବସିକି କ'ଣ ଖାଉଛି ଦେଖେ। ଶାଲିନୀ ଏଠି ସକାଳୁ ସକାଳୁ ବସିକି କେକ୍ ଖାଉଛି, ପେଷ୍ଟ୍ରି ଖାଉଛି, କ'ଣ ପେଷ୍ଟ୍ରି ପେଷ୍ଟ୍ରି ଖାଉଛି। ଆଉ ଆଜି ଗୋଟେ ଗୁପଚୁପ କମ୍ପିଟିସନ୍ ହବ, ଯିଏ ଗୁପଚୁପରୁ ଜିତିବ ସିଏ ମୋତେ ବର୍ଗର ଖାଇବାକୁ ଦେବ। ଯିଏ ଗୁପଚୁପ ଜିତିବ, ଯଦି ଆଜି ଯଦି କଣ୍ଡେଇ ଯଦି ଗୁପଚୁପ ଜିତିଲା, ବ୍ଲଗ୍ରେ ଖାଲି ଖାଇବା ପିଇବା ଖାଲି ପଡ଼ିବ, ଆଉ କିଛି ନାହିଁ ନାଇଁ କି। ଆଜ ୟୁଜୁଆଲ୍ ତା କାମରେ ଲାଗି ପଡ଼ୁଛି ପରିବା କଟାକଟି ସିଷ୍ଟମ। ଭାଉଜ ନଣଦକୁ ସେ କହୁଛନ୍ତି କାମ, କିନ୍ତୁ ଭାଉଜ ପଛେ ଅଧା ଗୁଣିଆ, ନିଜେ ପଛେ କାମ ନ ଜାଣିଥିଲୁ। ସେଠି ପିଲା ଭାବୁଛି ମୁଁ ଏକ୍ଜାମ୍ ଦେଇକି ଆଇଲି, ମତେ ଆସିକି ଏଠି ଦେଖୁନ ଯଦି ବର୍ତ୍ତମାନ ଆମର ବ୍ରେକଫାଷ୍ଟ ରେଡି ହେଉଛି, ସୁଜି ଉପମାକୁ ଆଉ ମଟର ତରକାରୀ, ଯାହାକୁ ଆମେ ଗେଲ୍ଲାରେ ଗୁଗୁନି ତରକାରୀ। ଆପଣ ଟେକ୍ସଚର ଦେଖି ଜାଣିପାରୁଥିବେ କେଉଁ ଭଳିଆ ହବ, ବହୁତ ଗରମ ଗରମ ଉପମା ଆଉ ତରକାରୀ ପୁରା ରେଡି ହେଇଛି। ତରକାରୀ ଆପଣ ଦେଖିପାରୁଥିବେ ପୁରା ଭୃଷଙ୍ଗ ପତ୍ର ପଡ଼ି ପୁରା ଜାରା ଖାରା ଜାରା ଖାରା। ମୋର ଫିଲହାଲ ବ୍ରେକଫାଷ୍ଟ ପୁରା ରେଡି, ମୋର ବି ବ୍ରେକଫାଷ୍ଟ ରେଡି, ଦେଖିବା ଟେଷ୍ଟ କରି କେମିତି କ'ଣ ଲାଗୁଛି ଉପମାଟା। ଯେତେ ଇଏ ଖାଇଲେ ବି ଚାମଚରେ, କିନ୍ତୁ ମୁଁ ହାତରେ ନ ଖାଇଲେ ମୋତେ ଭଲ ଲାଗେନି। ଇଭିନ୍ ମୁଁ ଚାଓମିନ ମ୍ୟାଗି ବି ମୁଁ ହାତରେ, ଅଲଗା ପ୍ରକାର ଅଲଗା, ହାତରେ ଖାଇଲେ ମଜାଟା ଅଲଗା। କ'ଣ କରୁଛୁ ଏବେ? ନେଲ୍ ପଲିସ୍ ଲଗାଉଛୁ, ଖାଉନ ତମେମାନେ, ଏ ତମେମାନେ ଖାଉନ, ଏ ଶାଲିନ ଖାଉନୁ, अरे तुम लोग, अरे तू थी नहीं तो मैं खा लिया। मैंने क्या बोला था भैया, रुको मैं आई खा ली। अब मुझे लगा कि आने के बाद ये मूवी फिर रिज्यूम करते हैं। तुम्हारे दादी ने तुम्हारी लाइफ और तुम्हारी बिजनेस तबाह कर दिया। सिर्फ जी तुम्हें पेड़ पर छुड़ा कर पेड़ बाजू मत मान कर। ଏକାଥରେ ମିକ୍ସ ଇ ପୁରା ଗ୍ରାଇଣ୍ଡର୍ରେ ମିକ୍ସଚର୍ କରି ଖାଉଛି। କିଏ ପୁରୀ କରି ଖାଇବା ଦେବ, ପୁରୀ କରି ଖାଇବା ଦେବ, ସେ କାଲି ପଳେଇବ। ତାପରେ ପୁଣି ଆସିବ ହୋଲିରେ, ମୋର ଚାଲିଛି ମାଛ ଭଜା, କାହିଁକି ନା ବାପା ଖାଇବେ ପଖାଳ ସହିତ ମାଛ ଭଜା, ସେ ଉପମା ସକାଳୁ ସେଗୁଡ଼ା ସବୁ ଖାଆନ୍ତିନି। ତାଙ୍କର ସକାଳୁ ଡେଲି ହେଉଛି ପଖାଳକୁ ମାଛ ଭଜା କି ପଖାଳକୁ ଯେକୌଣସି ଜିନିଷ ଦେଇଛି ପଖାଳ ଖାଇବେ। କ'ଣ ସାର୍ ଇଏ କଭରେ ଶାଲିନା ସବୁ ସଫା କରୁଛି, ସବୁ ସଫା କରିକି ସବୁ ଶାଲିନର ଏକ୍ଜାମ ସରିଯାଇଛି, ସେ ଆସି ତ ସହିତ ଯେତେ ବି ଯାହା ହେଇଥାଉ ଟିକେ ଦଳାଦଳି ଟିକେ ନହେଲେ ଭଲ ଲାଗିବନି। ଆମେ ଛିଣ୍ଡେଇ ଲବା ଲଙ୍କା, ଆଉ ଲଙ୍କା ହେଇଗଲା। ତାପରେ ବର୍ତ୍ତମାନ ଆମେ ଟମାଟୋ ଟିକେ ପୋଡ଼ିକି ରଖିଥିଲି, ଟମାଟୋଟା ବର୍ତ୍ତମାନ ଚକଟି ଦେବା। ସୋ ଆଜି ଆଉ ବେଶୀ କିଛି ନାହିଁ, ଲଞ୍ଚ ସରିଲା ପରେ ଆମେ ବସିଲୁ ବିଜୁ ଦାଦାଙ୍କର ବାହାଘର କ୍ୟାସେଟ୍ ଦେଖିଲୁ। ଆଉ ମୁଁ କେମିତି ଖାଇଯାଉଛି ଆପଣମାନେ ସେଠୁ ଦେଖନ୍ତୁ,
କିଛିଟା ନାଚ ଗୀତ ହେଲା, ମଜାମସ୍ତି ହେଲା, କଣ୍ଡେଇ ଛିଡ଼ା ହେଇକି ଲାଇନ୍ରେ ଖାଇବା ଖାଇବାକୁ ଅପେକ୍ଷା କରିଛି। ଏନ୍ଜୟ କରନ୍ତୁ କମ୍ପ୍ଲିଟ୍ ଭିଡ଼ିଓକୁ, ଆଉ ଯଦି ଭଲ ଲାଗିଛି ଭିଡ଼ିଓ, ଆପଣମାନେ ଧୀରେ ଧୀରେ ମୁଁ ଭିଡ଼ିଓ ଦେଖିବା ଷ୍ଟାର୍ଟ କଲେଣି, ଦେଖନ୍ତୁ ଆଉ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମ ନାଚକୁ ଏନ୍ଜୟ କରନ୍ତୁ। ଝିଅଟା ପିଅର୍ କୁଆ ଝିଅଟା ଦିବା ନାଇଁ ଦେଖିତା ବଦଲି ଅନ୍ତା।